ভাই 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 চাল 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 পয়সা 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 এ জয় জগন্নাথ জড়ুଛି ହାତ ଜୟ ଜଗନ୍ନାଥ। ଆପଣ ମାନେ କହୁଥିଲେ କି ଯେ ଭୂତ ନାହିଁ ହେଲା, ତମେ ମାନେ କହୁଥିଲ ଯେ ମିଛ କଥା। ଆଜି ତମ ମାନଙ୍କୁ ସିରିଏଲ ଦେଖୁ ଯେ ଭୂତ କିଏ ହେଲା, ଆଉ ସେ ଟିକେ ଛୁଆଟା ଡେଲି ରାତି ଏଇନା ଛମ ଛମ କରି ଏଇଭଳି ଯାଏ, ଆଉ ମାନେ ସେ ବି ଏମିତି କାନ୍ଦେ ଯେ ମାନେ ରିଏଲିଷ୍ଟିକ ସାଙ୍ଗମାନେ ପୁରା ରିଏଲ କାନ୍ଦେ ହେଲା, ଏ ପାଖ ଆଖ ଅଛି ହେଲା। ଆମ ଛାତ ଉପରେ ଏବେ ଛମ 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 କରିଯାଏ, ଛାତ ଉପରେ ଇଟା ବି ଅଛି, ଯେ ଇଟା ବି ଖସେଇ ଦିଏ ହେଲା। ତାହେଲେ ଆଜି ତମ ଦେଖୁଛି ରିଏଲ ଭୂତ ହେଲା। ସାଙ୍ଗମାନେ ଆପଣମାନେ ବି ସେଦିନ କହୁଥିଲେ ଯେ କମେଣ୍ଟର ମିଛ ଭୂତ ଆଉ ମାନେ ଆଡ଼ୁ ସାଡ଼ୁ ମାନେ କିଛି କମେଣ୍ଟ ଦେଇଥିଲେ, ବହୁତ କମେଣ୍ଟ ଦେଇଥିଲେ। ତାହେଲେ ଆଜି ତମ ରିଏଲ ଭୂତ ଦେଖଉଛି ସାଙ୍ଗମାନେ, ଟାଇମ୍ ବି ଦେଖିନ ଆପଣମାନେ ମିଛ କଥା କହିବ ହେଲା। 2:40 ହେଇଗଲାଣି ସାଙ୍ଗମାନେ, 2:40 ଏବେ ସାଙ୍ଗମାନେ ରିଏଲ ଏଇଟା ଗୁଗୁଲ ଟାଇମ୍। ତାହେଲେ ଆପଣମାନଙ୍କୁ ଦେଖଉଛି ଭୂତ ମାନେ ପାଉଁଜି ଛମ ଛମ ଏବେ ବି କରିକି ଯାଉଛି। ଆମ ଭାଇ ମୁଁ ଶୋଇଥିଲେ, ଏବେ ଉଠିକି ଆଉ ଭାଇ ମୁଁ ଭିଡ଼ିଓ ବନେଇବା ପାଇଁ ଯାଉଛି ହେଲା। ସେଦିନ ଆପଣମାନେ କମେଣ୍ଟରେ ବହୁତ କଥା କହିଥିଲେ ମିଛ କଥା, ଆପଣମାନଙ୍କୁ ମୁଁ ସତରେ ଦେଖିବି, ଚାଲ ଭୂତ ହେଲା ଚାଲ। ତ ମାନେ ସେଦିନ ଆପଣ ଭୂତ ଦେଖିଥିଲେ ଆଉ କହିଲେ ଯେ ଇଏ ଫେକ୍ ଭୂତ। ଆଜି ରିଏଲିରେ ଆପଣ ଅରିଜିନାଲ ଭୂତ ଦେଖିବା, ସେ ଛୁଆଟି କେମିତି କାନ୍ଦୁଛି, କେମିତି ଚାଲୁଛି। ବର୍ତ୍ତମାନ ଟାଇମ୍ ବି ଦେଖନ୍ତୁ, ଦେଖ 2:40 ପରେ ହେଇଛି। ମାନେ ଅରିଜିନାଲ ଆପଣ ଆଜି ଭୂତ ଦେଖନ୍ତୁ, ଆପଣ ଭୂତ ଦେଖି କମେଣ୍ଟ କୁହନ୍ତୁ ଅରିଜିନାଲ ଭୂତ କଣ। ଓକେ ଚାଲ ଯାଇ ଦେଖିବା ଚାଲ। ସାଙ୍ଗମାନେ ସେଦିନ ଆପଣମାନେ କହିଥିଲେ କି ଯେ ଭୂତ ମିଛ ରହିଛି ହେଲା, ଆପଣମାନଙ୍କୁ ଏବେ ମୁଁ ଦେଖଉଛି ଆସ, ଏବେ ସେଇପଟେ ଏପଟେ ଗଲା କାନ୍ଦି କାନ୍ଦିକି ହେଲା, ଛମ ଛମ କରିକି ହେଲା। ଆସ ମୁଁ ତମ ରିଏଲ ଭୂତ ଦେଖୁଛି, ଆସ ସାଙ୍ଗ ଆଜ୍ଞା। ଚାଲ ସେଦିନ ଫେକ୍ ଭୂତ କହୁଥିଲେ ନା ଆଜି ଅରିଜିନାଲ ଭୂତ ଦେଖିବା। ପୁରା ପୁରା ରିଏଲି ତମକୁ ଭୂତ ଦେଖେଇମି, ଆସ ହେଲା। ଏବେ ବାହାରକୁ ଯିବେ, ଆପଣମାନଙ୍କୁ ମୁଁ ଦେଖୁଛି ସେପଟ ଲାଇନରେ ଛମ ଛମ କରିକି ଯାଉଛି ହେଲା। ମାନେ କେହି ନାହାନ୍ତି ପୁରା ଅଧା। ଭାଇବେ ଭାଇ ଭାଇବେ ଭାଇ ଦେଖେ, ଝୁମ୍ କର দেখ ମା ଭାଇ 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 କି ଛିଡ଼ା ହେଇଛି ବେ। চা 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 পয়সা ভাই, ঘুরু পয়সা ভাই, ভাই কি ভাই বে କିଏ ବେ ଇଏ? ମା ଦୋଷୀ ସତରେ ଭାଇ, ହେ ପ୍ରଭୁ ମା ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ବିଶ୍ୱାସ କରିବେନି ମାନେ ବିଶ୍ୱାସ କରିବେନି ନା କି ଛିଡ଼ା ହେଇଛି, କହୁଥିଲେ ଛୋଟ ଛୁଆଟେ ଛିଡ଼ା ହେଇଛି। ପୁରା ଆପଣ ମାନେ ମିଛ କଥା କହିଥିଲେ, ସାଙ୍ଗ ଦେଖିଲେ ରିଏଲି ପୁରା ଭୂତ ହେଲା, ପୁରା ଟିକି ଛୁଆ ପୁରା ହେଲା। ଜୟ ଶ୍ରୀରାମ ଭାଇ ସେ କି ଥିଲା ବେ? ଯିବାରେ ବାହାରକୁ ଥିଲା କି ଏଟା? ସେ ଛୁଆଟେ, ସେଇ ଛୁଆଟା, ସେ ଛୁଆଟା ଯିଏ ମାନେ ଡେଲି ଛମ ଛମ କରେ ହେଲା। ପ୍ରଭୁ ମାନେ ଦେଖିନ ଗୁଗୁଲ ଟାଇମ୍ ବି ଦେଖିନ ସାଙ୍ଗମାନେ, ଏଇ ମାନେ 2:50 ପାଖାପାଖି ହେଇତେ ଗଲେ ହେଲା। ମାନେ ଏବେ ବି ସିଏ ଅଛି ହେଲା, ଯାଇନି। ମାନେ ଆମେ ଡରରେ ବି ଉଠୁନଥିଲେ, ସାହସ କରି ଭାଇ ମୁଁ ଏକଲା ସାହସ କରି ଉଠିଲେ ହେଲା। ତଥାପି ସାଙ୍ଗମାନେ ସେଇ ଝରକା ପାଖରେ ଅଛି ହେଲା, ବାସ୍ ସେଠି ସେ ଆବାଜ କଥା ପାଇଖାନା ପାଖର ଏଇପଟେ ଗଲା ଭାଇ, ଆବାଜ କର ଏଇପଟେ ଗଲା। ଚାଲ ଭାଇ ଏମାନେ କହୁଛନ୍ତି ନା, ଏପଟେ ଗଲା। ଏମାନେ ସବୁବେଳେ କମେଣ୍ଟ କରୁଥିଲେ କି ଆମେ ଫେକ୍ ଭୂତ ଦେଖୁଛୁ ଆଜି ଅରିଜିନାଲ ଭୂତ ଦେଖେଇଦେବା। ମାନେ ଦେଖନ୍ତୁ, ମାନେ ଦେଖିକି ମୋ ଦେହରୁ ଦେଖନ୍ତୁ କୋଉ ଝାଳ ଝାଳ ଦେଖା ହଉଛି ଦେହରୁ, ଦେଖନ୍ତୁ ଆଜି ଚାଲ ଏପଟେ ଏବେ ଗଲା ଭାଇ, ଚାଲ ପାଇଖାନା ପାଖରେ ଆମେ ଯେତେବେଳେ ଉଠିଲେ ପାଇଖାନା ପାଖରେ ଥିଲା ହେଲା, ଚାଲ ଆବାଜ ହଉଥିଲା। ଚାଲ ଆଜି ଆମ ଅରିଜିନାଲ ଭୂତ ଭାଇ ସମସ୍ତଙ୍କୁ ଦେଖେଇଦବା ହେଲା, ଫେକ୍ ଦେଖୁଥିଲା ଏଇପଟୁ ଦେଖିବ ହେଲା। ନାହିଁ ଭାଇ, ଏପଟେ ନାହିଁ ହେଲା, ତାହେଲେ ସେଇପଟୁ ଏପଟୁ ଲାଇନ୍ ପୁରା ଦେଖେଇବା, ଆପଣ ଯିବା ଦେଖିବାକୁ ହେଲା। କବାଟ ଦେଇଦିଏ ହେଲା, ଆସନ୍ତୁ ସାଙ୍ଗମାନେ ଚପଲ ମୁଁ ପିନ୍ଧେ ହେଲା, ଚାଲ। ମାନେ ସବୁବେଳେ ରାତି ହେଲେ ମାନେ ଘର ପଛ ପଟୁ ସାଉଣ୍ଡ ଆଉଛି, ଯେମିତି କିଏ ଛୋଟ ଛୁଆ ଗୋଟେ କାନ୍ଦୁଛି, ଏମିତି ସବୁବେଳେ ରାତି ଅଧର ଟାଇମ୍ ସବୁବେଳେ ରାତି ଅଧର କାନ୍ଦ ଆସୁଛି। ଏଇପଟରୁ ବାହାରିଥିଲା, ଦେଖିକି ଆପଣ ଦେଖନ୍ତୁ କମେଣ୍ଟ କରନ୍ତୁ ଭୂତ ସତର ଭୂତ କି ଅରିଜିନାଲ ଦେଖନ୍ତୁ। ଆପଣ ଦେଖିଲେ ତ କ'ଣ ଦେଖିଲେ ଝରକା ପାଖ ଦେଖିଲେ କ'ଣ, ଏବେ ଦେଖନ୍ତୁ ଥିଲା ତ ସେ ଏବେ ବି ସତ ଦେଖିନେଲେ। ମାନେ ଆମେ ଘରୁ ବାହାରିକି ଆସିଥିଲେ, ଝରକା ପାଖରେ ଏଇପଟେ ଝରକା ଭାଇଆ, ଏଇପଟେ ଝରକା ପାଖରେ ଠିଆ ହେଇଥିଲା ହେଲା। ଏଇ ଜାଗାରେ ପୁରା କମ୍ପଲସରି ଠିଆ ହେଇଥିଲା ହେଲା। ଏବେ ବି ଛାତ ଉପରେ ପ୍ରାୟ ମୋତେ ସନ୍ଦେହ ଛାତ ଉପରେ ଥାଇପାରେ ହେଲା, କାହିଁକିନା ଏଇଠୁ ବି ଉଠିକି ଯାଇପାରେ, ଏମିତି ଛାତ ଉପରେ ଆବାଜ ବି ହେଉଥିଲା ଆଉ ଟିକେ ଗଲା ହେଲା। ଚାଲ ଛାତ ଉପରେ ଅଛି କି ସେପଟ ଲାଇନ୍ରେ ଅଛି, ଆପଣମାନଙ୍କୁ ଦେଖାଉଛି ହେଲା, ଆସ ଭାଇ। ଆଉ ସାଙ୍ଗମାନେ ସେପଟ ଲାଇନ୍ରେ ବି ସାଉଣ୍ଡ ହେଉଛି, ତାହେଲେ ସେପଟ ଲାଇନ୍ କି ଦେଖି ନେବା ଟିକେ, ତାପରେ ସେପଟ ପାଇଖାନା ଲାଇନ୍କୁ ଯିବା, ଆଉ ତାପରେ ଦେଖିବା ଆଉ। ଚାଲ ଆସ ସାଙ୍ଗମାନେ। ଆଜି ରିଏଲି ପୁରା ଭୂତ ସତ କି ମିଛ, ଆଜି ପୁରା ରିଏଲି ଆପଣଙ୍କୁ ଦେଖେଇବା। ଆଗ ଚାଲ ମୋତେ ଡର ଲାଗୁଛି, ଆଗ ଚାଲ। ମୋତେ ବି ସାଙ୍ଗମାନେ ବହୁତ ଡର ଲାଗୁଛି। ଜୟ ଶ୍ରୀରାମ ଭାଇ କିଏ ଭାଇ ଇଏ ଭାଇ ଭାଇ
ଦେଖନ୍ତୁ ଭାଇ ଜୁମ୍ କର ଭାଇ ଯୋଉ ଇଏ ଫଟୋ ପକା ଲାଇଟା ପକା ଲାଇଟା ପକା ଦେଖ ଭାଇ ସତର ଦେଖି ଛିଡ଼ା ହେଇଛି ଭାଇ ମା ପ୍ରଭୁ ଭାଇ ଭାଇ ପ୍ରଭୁ ଦେଖନ୍ତୁ ହାତରେ ମାନେ ଦେଖନ୍ତୁ ହାତରେ ରୁମ ଛିଡ଼ା ହେଇଗଲା ଝାଳ ବାହାରି ପଡ଼ିଲା ଦେହରୁ ଭାଇ ଯିବାନି ଭାଇ ହଁ ଯିବାନି ଆଉ ଭାଇ ଯିବାନି ଆଉ ପଳେଆ ଯିବାନି ଭାଇ ଦି ଥର ଭାଇ ବୁଲିଲେନି ଭାଇ ମିଛ ଯେ କହୁଥିଲେ ଭାଇ ଭାଇ ରିଏଲି ଭାଇ ମୁଣ୍ଡ ଭାଇ ଭାରି ଲାଗିଲାନି ଭାଇ ରିଏଲି ଭାଇ ମାନିବେନି ଭାଇ ଆପଣମାନେ ଭାଇ ଆଉ ଯିବାନି ଭାଇ ପଳେଆ ଭାଇ ଯିବାନି ସାଙ୍ଗମାନେ ସେଦିନ ଆପଣମାନେ ମିଛ କଥା କହିଥିଲେ ଆଉ ବି ତମମାନଙ୍କ ଉପରେ ରିଏଲି ଭୂତ ଦେଖିକି କାନ୍ଥ ଘର ଥିଲା ଏପଟେ ଝରକା ପାଖର ଆଉ ସେପଟେ ମାନେ କାନ୍ଥ କୁଣୁଣି ବି ଥିଲା ଆବାଜ ଏବେ ଏତେ କିଛି ହେଉନି ହେଲା କିନ୍ତୁ ମୋତେ ଟିକେ ସନ୍ଦେହ ହେଉଛି ଭାଇ ଏଇପଟ ଲାଇନ୍ରେ ଗୋଟେ ଅଛି ହେଲା ମାନେ ସତର ଜଣାପଡ଼ୁଛୁ ହେଲା ଆଉ ଭାଇ ପଳେଇ ଆସ ଆଉ ଯିବାନି ମାନେ ବହୁତ ଜୋରସେ ଡର ମାରିଯାଏ ଥୁ ତାମାନେ ପଳେଇ ଆସ ହେଲା ପଳେଇ ଆସ ଭାଇ ଜଣାପଡ଼ୁଛି କିଲୋ ଅଛି ଜଣକ ପାଖାପାଖି କିଲୋ ଅଛି ମାନେ ଭାଇ ମୁଣ୍ଡ ଭାଇ ଭାରି ଜଣା ପଡୁଛି ଭାଇ ମତେ ଲାଗୁଛି ମାନେ ଆମ ପାଖାପାଖି ଆମ ପଛରେ କିଏ ଚାଲୁଛି ଆମେ ସେପଟକୁ ଯାଇଥିଲେ ସେପଟେ ଥିଲା ଆମ ସେପଟେ ଛମଛମ ବି କଲା ଭାଇ ଛମଛମ କଲା ଭାଇ ଭାଇ ଆଜି ଶନିବାର ଭାଇ ଏକୁଟିଆ ବାହାରକୁ ବାହାରିକି ଆଜି ଫସିଗଲା ଆଜି ଜୟ ଶ୍ରୀରାମ ଭାଇ ଭାଇ ଟିକେ ଛିଡ଼ା ହେଇଛି ସେଠି ଭାଇ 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 ଚାଲ ପଇସା हे प्रभु जय श्री राम हे प्रभु कपाट दे प्रभु कौन हे प्रभु माने देखो झाड़ बारी पड़ा कांदुछु भाई कांदुछु प्रभु आज पूरा फसी गले एकुटिया बाहर नथिला जय श्री राम प्रभु भाई आज ब्लॉग एडी बंद कर सांगମାନେ ଆଜି ଏ ବ୍ଲଗଟା ଏଇଠି ବନ୍ଦ କରୁ ତଥାପି ସାଙ୍ଗମାନେ ପାହୁଁଛି ଆବାଜ ବହୁତ ଜୋରସେ ହେଉଛୁ ଆଜି ଏବେ ଏଇଠି ବ୍ଲଗଟା ଏଣ୍ଡ କରୁଛୁ ସାଙ୍ଗମାନେ କ୍ଷମା କରିବା ଆଜି ଶନିବାର ହେଲା ଆଉ ଗୋଟେ ବ୍ଲଗରେ ତମମାନେ ଆଉ ଗୋଟେ କେହି ଦେଖିବାକୁ ସାଙ୍ଗମାନେ ଭୂତ ଆଜି କାହିଁ ଏତିକି ରହୁ ଜୟ ଶ୍ରୀରାମ।